ଖୁସି କିଛି ନା, କାହିଁକି ନା ଆମର କିଛି ଭାଇ ଯେଉଁମାନେ କି ଭାଇ ଭଉଣୀ ମାନେ ଯେଉଁମାନେ ଦୀର୍ଘ ଦିନ ଧରି ଏ ଯେଉଁ ଚୁକ୍ତି ଭିତ୍ତିକ ପ୍ରଥାରେ ସଂଶ୍ଳିଷ୍ଟ ଥିଲେ, ତାହାରୁ ବର୍ତ୍ତମାନ ସେ ଯେଉଁ ଲୁହା ଜଞ୍ଜିରରେ ବାନ୍ଧିକି ଥିଲେ, ତାହାରୁ ବର୍ତ୍ତମାନ ବାହାରକୁ ବାହାରିଛନ୍ତି, ସେମାନେ ଯେଉଁ ରେଗୁଲାର ହୋଇଛନ୍ତି, ବଡ଼ ଖୁସିର କଥା। କିନ୍ତୁ ବଡ଼ ଦୁଃଖର କଥା ଯେ କିଛି ଅନ୍ୟାନ୍ୟ ବ୍ୟକ୍ତିମାନେ ଅଛନ୍ତି ଯେପରି ଯେଉଁମାନେ କି ଆମ ଭଳି ଖଟୁଛନ୍ତି, ସେମାନଙ୍କର କିଛି ହୋଇପାରିଲା ନାହିଁ। ଆମେ ମଧ୍ୟ ସେହିପରି, ଆମେ ଯେତେବେଳେ ଜଏନ୍ ହୋଇଥିଲୁ 2007 ଆମେ 6ରୁ, ସେ ସମୟରେ ଆମକୁ କୁହାଯାଇଥିଲା ତୁମେ ଚୁକ୍ତି ଭିତରେ, ଆମେ MPA ହିସାବରେ ଜଏନ୍ ହୋଇଥିଲୁ, ସେତେବେଳକୁ GRS ନଥିଲା। ତାପରେ GRS ପଦ ଆସିଲା, MPA ପରେ GRS ପଦ ଆସିଥିଲା। ଆମେ ଦୀର୍ଘ 15 ବର୍ଷ 16 ବର୍ଷ ଧରିକି ଏଠି କାର୍ଯ୍ୟ କରୁଛୁ। ଆମର ପରିଶ୍ରମ ପ୍ରଚେଷ୍ଟାରେ ସରକାର ବାହାପଟ ମାରୁଛନ୍ତି, ଆଉ ଏଇ ଗଞ୍ଜାମ ଜିଲ୍ଲା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରି ଆମର ପୂର୍ବତନ ଜିଲ୍ଲାପାଳ ମହୋଦୟମାନେ ସବୁ ଆଣିଥିଲେ, ଆୱାର୍ଡ଼ ମଧ୍ୟ ଆଣିଛନ୍ତି। କିନ୍ତୁ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ପରିଶ୍ରମ କିଏ କରୁଛି। ତୃଣମୂଳ ସ୍ତରରେ ଆମେ ହିଁ କରୁଛୁ, ଆଉ କୌଣସି ଅଫିସର କିମ୍ବା କୌଣସି ନେତା ଛାତିରେ ହାତ ରଖି କହିପାରିବେନି ଯେ କୌଣସି GRS ମାନଙ୍କ ଦ୍ୱାରା କାମ ହେଉନି କି ଆଉ ସେମାନେ କାମ କରି ଆମକୁ ଆଜିର ଏଇ ଯେଉଁ ଉପର ଷ୍ଟେଜ୍କୁ ବଢ଼େଇ ନାହାନ୍ତି ବୋଲିକି। ସେଇଟା ବଡ଼ ଦୁଃଖର ବିଷୟ, ଆମ ପ୍ରତି କୌଣସି ଧ୍ୟାନ ଦିଆଯାଇନଥିଲା। ଆମେ କେଉଁ ଭିତ୍ତିକ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ, ଆମେ ଚୁକ୍ତି ଭିତ୍ତିକ କି ଆମେ କେଉଁ ଭିତ୍ତିକ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ। ସରକାରଙ୍କ ପାଖରେ ଏତିକି ଆମେ ଗୁହାରି କରୁଛୁ ଯେ ସେ ଆମକୁ ଆକ୍ଚୁଆଲି ଆମକୁ କହିଦେବେ ଯେ ଆମେ କେଉଁ ଭିତ୍ତିରେ ଆମେ କେଉଁ ପ୍ରକାର ରୂପେ ଆମକୁ ନିଯୁକ୍ତି କରିଥିଲେ, ଆଉ ଆମର ଫ୍ୟୁଚର୍ କ'ଣ, ଏ ବିଷୟରେ ଆମେ କିଛି ଅଜ୍ଞ ଅଛୁ ପୁରା। ଦେଖନ୍ତୁ, ଗଞ୍ଜାମ ଗୋଟେ ଆଇଡ଼ିଆଲ ଜିଲ୍ଲା ଓଡ଼ିଶାରେ। ଗଞ୍ଜାମକୁ ଦେଖିକରି ସମସ୍ତ ଜିଲ୍ଲାରେ ଏଇ ଯେଉଁ ଆମର କାର୍ଯ୍ୟଗୁଡ଼ିକ ହେଉଛି ପ୍ରଣୟନ କରାଯାଏ। ଆଉ ଆମର ଆଗରୁ ହିଁ ପାଣ୍ଡିଆନ ସାର୍ ଥିଲେ ଆମର କଲେକ୍ଟର, ସେତେବେଳେ ଆମକୁ ବହୁତ କିଛି ଆମ ଟ୍ରେନିଂ ସମୟରେ କହିଥିଲେ, କିଛି କାମ କରିବାକୁ କହିଥିଲେ ଆମକୁ। ପଞ୍ଚାୟତର ବହୁତ ମାନେ କ୍ଷମତାପୂର୍ଣ୍ଣ ଜିନିଷ ଗୁଡ଼ିକ ବୁଝେଇଥିଲେ, ଆଉ ଆମକୁ ମଧ୍ୟ ତୁମେ ବହୁତ କ୍ଷମତାଶାଳୀ ବୋଲି କହିଥିଲେ ଟ୍ରେନିଂ ସମୟରେ। ଟାମ୍ପରାରେ ଆମର ହୋଇଥିଲା ଟ୍ରେନିଂଟା। ସେ ସାର୍ ଗଲା ପରେ ବହୁତ ଆମର ଭଲ ଭଲ କଲେକ୍ଟର ମଧ୍ୟ ଆସିକି ଯାଇଛନ୍ତି। ବର୍ତ୍ତମାନ ଷ୍ଟେଜ୍ରେ ଆମେ ଯଦି କାମ ନ କରିବୁ, ସେଇଟା ଆମକୁ ପ୍ରେସର ଥାଉଛି ଯେ ଲୋକମାନଙ୍କୁ ଆମେ କିଛି ସୁବିଧା ଦେବାକୁ ପଡ଼ିବ। ମୁଁ ତ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସେ ବହୁତ କିଛି କହିଲେ, ତୁମେ ହେଉଛ ପଞ୍ଚାୟତର ବହୁତ ମାନେ ଉନ୍ନତି କରିବା ପାଇଁ, ତୁମେ ଆଗକୁ ବଢ଼େଇବା ପାଇଁ ପଞ୍ଚାୟତର ଗୋଟେ ମୁଖ୍ୟ ସୂତ୍ରଧର ବୋଲି କହିଥିଲେ ଆମକୁ ଟ୍ରେନିଂ ସମୟରେ ମଧ୍ୟ। ସେ କିନ୍ତୁ ଅବହେଳିତ ସେମିତି ହିଁ ରହିଯାଇଛୁ, ଆଉ କିଛି ଆମର କାଇଁ ଅଗ୍ରଗତି ହେଲା ଭଳିଆ ଦେଖାଯାଉନାହିଁ। କିନ୍ତୁ ଆମେ ଯେତେବେଳେ କହୁଛୁ ଯେ କ'ଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ଯେ ଆମକୁ କୁହାଯାଏ ତୁମେ NRGA ରେ ଅଛ, ଆଉ ତୁମର କିଛି ଅସ୍ତିତ୍ୱ ନାହିଁ।